ରଜର କିନ୍ତୁ ପାଗଟା ବଢ଼ିଆ ହେଇଛି ନାଇଁ? जय जगन्नाथ। आम बर्तमान आसचु पाथरी बासरे बर्तमान रज महोत्सव चलती। रज महोत्सव 2023 चलती। रज पान भंगा हो भाई सकाल केते रज पान भांगी सारे सादा पान बर्तमान एपटे भी भंगा हो बस भुवनेश्वर। रज दोली चलती। सब वर्ष की रज सुंदर रज कराई। रज दोली कराई पिला छोट पिला
ପାନ୍ଥନିବାସରେ ଚାଲିଛି ବର୍ତ୍ତମାନ ରଜ ମହୋତ୍ସବ। ରଜ ମହୋତ୍ସବ 2023 ପାଳନ କରାଯାଉଛି। ବିଭିନ୍ନ ପିଠା, ରଜ ପିଠା, ରଜ ପାନ, ସାଧା ପାନ, ରଜ ଦୋଳି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆପଣମାନେ ଆସନ୍ତୁ। ରଜ ଉତ୍ସବର ମଜା ପାନ୍ଥନିବାସରେ ନିଅନ୍ତୁ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ସାଜସଜ୍ଜା, ସୁନ୍ଦର ପରିବେଶ ହେଇଛି। ସୁନ୍ଦର ଆୟୋଜନ କରାଯାଇଛି। ସେଲ୍ଫି ପଏଣ୍ଟ କରାଯାଇଛି। ପାନ ଭଙ୍ଗା ହେଉଛି। ଠିକ୍ ଅଛି, ଆମର ଏଥର ମତଲବ କିଛି ନାହିଁ। ଆମର ତମେ ତାକୁ କ୍ୟାନସଲ୍ କରିଦେଲେ ଆମର ସାଙ୍ଗେ ହେଇଯିବ। ତାକୁ କୁହ ଆଜିଟାକୁ କରିଦେବ। ମୁଁ ତମକୁ ଆଜି ଫୋନ୍ ଲଗାଉଛି, ତ ଫୋନ୍ ଲାଗୁନି। ଆଜି ସକାଳେ ଲଗେଇଥିଲି 8ଟା ବେଳକୁ। ମୁଁ ଆଜି ଲଗେଇକି ତାକୁ ବି 2 ଥର ଲଗେଇଲିଣି। ତାପରେ ସିଏ ତାକୁ ଯାଇକି ଆଜି କାଟିଦେଲେ ହୁଅନ୍ତା, ନହେଲେ ପୁଣି କାଲି ଛୁଟି ପଡ଼ିଯାଉଛି ନା। ରଜର ବିଭିନ୍ନ ପ୍ରକାର ପାନ ମସଲା ରଜ ପାଇଁ ପ୍ରସ୍ତୁତ କରିଛନ୍ତି ଭାଇମାନେ। ଗୋଟିଏ ଭିଡ଼ିଓଟା ପୁରା ଆଜି ମାନେ ସୁନ୍ଦର ରଜ ପାଗ ଆଉ। ଏଇଠି ଦେଖିଦେବା ନା ଆଉ କରି ଯିବା? ଆରି ଭିତରେ ଦେଖିଦେବାନି। ବ୍ରାଣ୍ଡେଡ୍ ଜିନିଷ ତ ସବୁ। ଗ୍ୟାଲେରୀ ଆମେ ଆସିଛୁ ବର୍ତ୍ତମାନ ସନସ୍କ୍ରିନ୍ ଲୋସନ୍ ନେବୁ। ରଜର ଗୋଟେ KTM ବାଇକ୍ ଥୁଆ ହେଇଛି। ଚେଞ୍ଜ କରିଦେଉଛି। ଚେଞ୍ଜ କର, ବ୍ଲାକ୍ ମାସ୍କିଂ ଠିକ୍ କରି, ଏତେ କ୍ଲିନ୍ ବ୍ଲାକ୍ ମାସ୍କିଂ ନୂଆ ଗୋଟେ ପକେଇଛି। ମାନେ କ'ଣ ବ୍ଲାକ୍ ମାସ୍କିଂ କ'ଣ ମାନେ ଅମ୍ଳ ରତ୍ନ ନା ଏତେ ଟଙ୍କା ନେବୁ? ନାଇଁ, ମୁଁ ତାକୁ ସନବୋର୍ଡ଼ ଇଏ କରିକି ନେଇ ଆସୁଛି। ଏମିତି କେବଳ ବ୍ଲାକ୍ ମାସ୍କିଂ ଲାଗିବେନି, ଜାଣିବୁ। ମାନେ କୋମଲ ବି ଫିଡ଼ବ୍ୟାକ୍ ଦେଇଦେବ ମୋତେ ଖରାପ। ବିଦ୍ୟାଳୟରେ ରଜ ମହୋତ୍ସବ ଚାଲିଛି ବର୍ତ୍ତମାନ। କେତେ ଡିଫରେନ୍ସ ଅଛି? 900 କେତେ ଥିଲା? 930 ଅଛି। 980 କାହିଁ ଆପଣ ନେବେ କାହିଁକି? ଏଇଟା ଲାଇଟ୍ ଅଛି। ହଁ, वीडियो କରିବା ଠିକ୍ ଅଛି। ମାମା ଆର୍ଥ ମୁଁ ଆସିନି ବା ଭିତରକୁ। ମାର୍କେଟ ସର୍ଭିସ୍ ବୋଲେଗଲା। এটা এক্সক্লুসিভ স্টোর না? ରିକାଲି ଆସି ଗୋଟେ ସନସ୍କ୍ରିନ୍ ନେଇକି ଗଲୁ। ନାଇକା ପ୍ରଡ଼କ୍ଟ ବହୁତ କଷ୍ଟଲି, SPF 50%। ରଜ ପାଇଁ ଆଜି ପୁରା ମାହାଲ ପୁରା ରେଡ଼ି। ଏଇଟା ମ୍ୟୁଜିୟମ୍, ଫ୍ରଣ୍ଟ। ଏଇଟା ଦେଖନ୍ତୁ, ଏଇଟା ମ୍ୟୁଜିୟମ୍। ଏଠି ବି ରଜ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଆଜି ପୁରା ଚଳଚଞ୍ଚଳ ଅଛି। ବହୁତ ଲୋକ ଗାଁକୁ ବି ପଳାଇଛନ୍ତି। ଏଠି ମ୍ୟୁଜିୟମ୍ରେ ବି ବହୁତ ଗହଳ ଲାଗିଛି। ଦେଖନ୍ତୁ କେତେ ପାଣିପୁରୀ ଷ୍ଟଲ୍ ଲାଗିଛି। ପିଲାମାନେ ବି ପାଣିପୁରୀ ଖାଉଛନ୍ତି।
साइड एपटे कल्पना एपटे मौसमा को रास्ता एपटे पूरी रोड को रास्ता पूरा चल पड़ा रज महोत्सव हो गया